दुर्घटनार पीड़ित मानू निज धनजीवन बचाबे कौशल संपर्क में आनंदपुर अग्निशम कर्मचारी घसीपुरा शिशु मंदिर एक मकड्रिक कार्यक्रम कर आनंदपुर अग्निशम अधिकारी प्रताप कुमार सिंह प्रत्यक्ष तत्वावधान में यह कार्यक्रम अनुष्ठित होता। अग्निशम कर्मचारी संतोष माझी हिमांशु शेखर स्वाई मनोजोराम निया को आयत्त करिबार विभिन्न कला कौशल प्रदर्शन करते। कार्यक्रम में घसीपुरा शिशु मंदिर संपादक जलधर साहू सभापति कुलमणि पाणिग्राही प्रधान आचार्य संतोष कुमार कर कोषाध्यक्ष अनंत चरण नाहक उपस्थित रही विपद बेले धैर्य न हो उपस्थित बुद्धि कटाई काम करने को कहते। प्रताप कुमार सिंह फायर स्टेशन अफिसर आनंदपुर आज सरस्वती शिशु विद्या मंदिर घसीपुरार आज आनुआल स्पोर्ट्स डे आउ जो स्पोर्ट्स डे रे से मत अतिथि भाव डाकि आसी कार्यक्रम स्कूल सरस्वती शिशु विद्या मंदिर स्कूल छात्र छात्री अभिभावक एवं गुरुजी गुरुमा तथा स्कूल परामर्शदाता मंडली समस्ते उपस्थित थे। यही उपस्थित थिबा समय रे आमे आजिकालीर आमर जो आनंदपुर केन्दुझर जिलार आनंदपुर बहुत नेचुरल कैलामिटीज प्रभावित एरिया यही उद्देश्य रे आमे विभिन्न प्रकार किभली भावरे कौनसी प्राकृतिक विपर्जय घटिले किभली भावरे निजे निजकु सुरक्षा करि परिबे तार एक टिप्स दबा सहित केतक कार्य अग्नि निरोधक केतक कार्यक्रम को मध्य परिवेषण करथिलु जहाकु सेमाने देखि नूतन मन करि ग्रहण करिबा आरंभ करथिले। घसीपुर मोहन कुमार साहू को रिपोर्ट ओडिशा विजन टीवी। कटक जिला बडम्बा थाना अंतर्गत रतापाट कटक नरसिंहपुर मुख्य रास्ता रतापाट हाड़ुआ नाल निकट में आज भोर प्राय 4:30 to 4:30 समय एक अजणा ट्रक धक्के दुईज महिला मृत्यु घटी। सूचनार प्रकाश जे आज भोर दुई महिला हाड़ुआ नाल गाधी सारी घर को फेरुवा समय एक अजणा ट्रक धक्का देव घटनास्थल में दुई महिला मृत्यु घटी। दुई महिला मैंने बडम्बा रतापाट ग्रामर सनातन साहू पत्नी रंगवती साहू और गुंठु नायक पत्नी तरा नायक जमापड़ी। यार प्रतिवाद रे क्षतिपूरण दाबी करी ग्रामर सह सह लोक माने कटक नरसिंहपुर 65 नंबर मुख्य रास्ता रे रास्ता रोक करछंती। घटनास्थल रे बडम्बा पुलिस और कानपुर पुलिस उपस्थित रही लोक मानंकु बुझा सुझा करछंती। नरसिंहपुर मनमोहन साहू को सह कटक आठगड़ विपिन बिहारी पंडा रिपोर्ट ओडिशा विजन टीवी। घटगाँ ब्लॉक पैदपटना ग्राम पंचायत खुंटापड़ा ग्रामर अयोध्या नायक दीर्घ दिन धरी जक्ष्मा रोग से आक्रांत हो आर्थिक अभाव स्थानीय डाक्तरों पाखे चिकित्सित होते मात्र स्वास्थ्य अवस्था आहरी अधिक खराब होवर डाक्तर तुरंत उच्च चिकित्सापी परामर्श देते मात्र अर्थाभाव हेतु असहाय अवस्था पड़ रही थे। एक शुणापुर घटगाँ कुदंडधर सेव फाउंडेसन अध्यक्ष रविनारायण देहुरी खुंटापड़ा पहुंची स्थानीय अंचल समाजसेवी भीष्मसेन नायक नवकिशोर नायक टीका नायक विपिन बिहारी महंत जगन्नाथ महंत केन्दुझर मेडिकल नहीं चिकित्सा आरंभ कर चिकित्सार समस्त खर्च से प्रदान करे। आगे केन्दर जावापर बन टीवी कहले कह डर डक्टर कहले घर को पलिता घर को आस घटन मेडिसीन मगे ठिया गला कौन जो आम जो सार कौन के आप खबर पाइले किए कौन दे खबर आम ढेकुट जो अच्छा बेहरी बाबू ताकि जा सी तक जीवा द्वारा पिला पठाईदे आम पाक आम को आसी सी सब बुझुस अयोध्या नायक आम खुंटापड़ा ग्राम दीर्घ दिन हम असुस्थ निकट खबर पाइल तार सी आम अच्छा कर्मचारी टिकन नायक प्रकार पचारि बुझे कौन तार डॉक्टर रिपोर्ट अनुसार ब्रोन ठीक है से कहे तो बर्तमान आम नौ केन्दुर मेडिकल तार जहाँ आनुषंगिक जहाँ तार सेवा जो आम तरफ जहाँ पार तार व्यवस्था कर चाहिए भल जाऊँ पर दायित्व से बुझे तेरे आम यथसम्भव आम साय कर भल कर चेस्ट कर मोरा भीष्मसेन नायक सरपंच विशेष मोर अच्छी
ତେଣୁକରି ନିଶାକ୍ତ କୁଆଡ଼େ ଯାଇଛନ୍ତି, ତେଣୁକରି ମୁଁ ତାଙ୍କ ରିକ୍ୱେଷ୍ଟ ହିସାବରେ ମୁଁ ଆଜିକୁ ତାଙ୍କୁ 6 ମାସ ହେବ ପ୍ରଣିତିବି ହେଇଛି, ଆଉ ମେଡ଼ିକାଲ ବି ନେଇଥିଲୁ। ତା'ପରେ ଦୌଡ଼ିବାକୁ କହିଥିଲି ମୁଁ, ଇଏ ଦୌଡ଼ିବାକୁ ଆମ ଗାଁରେ ଗୋଟେ ପ୍ରଣିତିବି ହେଇଛି, ତା'ର ସେ ହେଉଛି ମାନେ ତାର ଭରଣ ପୋଷଣ କରିବା ହେଉଛି ଏକମାତ୍ର ଲୋକ, ସେ ହେଉଛି ଅଯୋଧ୍ୟା ସେ। ତେଣୁ ଟିକେ ସେବା ତାକୁ ଯେମିତି ଆପଣଙ୍କ ଥ୍ରୁରେ ମିଳିବ ଟିକେ ବୁଝିବେ। ଆଉ ସେ କ'ଣ ଆପଣ ଘର ପାଖ ଲୋକ? ନାଇଁ, ଦୋହରିବାକୁ ଘଟଗାଁରେ, ଦୋହରିବାକୁ ଘଟଗାଁ ତାଙ୍କୁ। ଘଟଗାଁରୁ ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଶିବାନୀ ବେହେରାଙ୍କ ମୃତ୍ୟୁକୁ ନେଇ ସାଇଣ୍ଟିଫିକ୍ ଟିମ୍ଙ୍କ ତଦନ୍ତ ଜାରି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ବାଲୁଗାଁ ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଶିବାନୀ ବେହେରାଙ୍କ ମାଆଙ୍କ ଅଭିଯୋଗ ଅନୁସାରେ ବିଫଳ ପ୍ରେମିକ ବିଭୁର ହତ୍ୟା କରାଯାଇପାରେ। ଦ୍ୱିତୀୟ ହେଉଛି ମୃତକର ଭାଉଜ କାବେରୀ ବେହେରା ପାରିବାରିକ କାରଣରୁ ହତ୍ୟା ହୋଇପାରେ ବୋଲି ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ମୃତଙ୍କର ମାଆ ରଜନୀ ବେହେରା। ମାଆଙ୍କ ଅଭିଯୋଗ ନେଇ ବିଭିନ୍ନ ଦିଗକୁ ପୋଲିସ ଆରମ୍ଭ କରିଛି ତା'ର ତଦନ୍ତ ପ୍ରକ୍ରିୟା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସେପଟେ ବାରମ୍ବାର ଏଭଳି ଘଟଣା ବାଲୁଗାଁ ଅଞ୍ଚଳରେ ପୁନର୍ବାର ଘଟିଥିବାରୁ ସ୍ଥାନୀୟ ମହିଳା ସଂଗଠନ ଓ ସାମାଜିକ କର୍ମୀମାନେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପୋଲିସର କାର୍ଯ୍ୟକଳାପ ପ୍ରତି ସନ୍ଦେହରେ ଦେଖନ୍ତି ସ୍ଥାନୀୟ ଜନତା। କାଲି କାଲି କ'ଣ କେମିତି କ'ଣ ହେଲା? ଝିଅ ଆପଣ କେଉଁଠି ଥିଲେ ସେ ସମୟରେ? ଝିଅକୁ ଘରେ ଛାଡ଼ିକି ମୁଁ ଧୂପ ଦେଲି, ଧୂପ ଦେଇକି ଝିଅର ବୋହୁର ଦୁଇ ଜଣ ଯାଙ୍କୁ ଘରେ ଛାଡ଼ିଲି, ତାଙ୍କ ଦୁଇ ଜଣଙ୍କୁ ଘରେ ଛାଡ଼ିଲି। ମୁଁ କହିଲି ମୁଁ ଯାଉଛି, ବୋହୁଟା କହିଲା ମାମା ଯିବ ଯେ ଆମ ପାଇଁ ପକୋଡ଼ା, ମୋ ଝିଅ କହୁଛି ମାମା ପକୋଡ଼ା 4 ଟଙ୍କା ଆଣିଲେ ଭାତ ଖାଇବୁ। ମୁଁ କହିଲି ମୁଁ ଯାଇକି ଜଷ୍ଟ ଦୁଇ ବାହାରି ପକୋଡ଼ା ଛାଣିଛି, ଚାଡ଼ିବା ଭିତରେ ମୋ ଝିଅ ମରିଯାଇଛି ବୋଲି ମୁଁ ଜାଣିଛି। ମୋତେ ମୁଁ ଜଣେ ଯାଇକି କହିଲା ତମ ଝିଅକୁ ବା ମୋ ବୋଉ କହୁଛି ଗାଡ଼ିରେ ବସେଇକି କିଏ ନେଇଗଲା। ମୁଁ କହିଲି ମୋ ଝିଅକୁ ଗାଡ଼ିରେ କେଉଁଠି ତ ଭଲ ପାଉନଥିଲା, ଗାଡ଼ିରେ କିଏ ନେଲା? ମୁଁ ଧାଇଁକି ଆଇଲି, ଆସିଲା ଆସକୁ ମୋ ଝିଅ ରକ୍ତ ସାଲୁବାଲୁରେ ପଡ଼ିଛି, ବୋଉ ପିଲା ନାହିଁ ଘରେ, ଏକାନେ ରକ୍ତ ସାଲୁବାଲୁ ପଡ଼ିଛି, ଦେହ ମୁଣ୍ଡ ରକ୍ତ ଏକାନେ ରକ୍ତ। ମୁଁ କହିଲି କିଏ ନାହିଁ କିଏ ନାହିଁ କହିକି ଡାକିଲି ଦାଣ୍ଡ ନକକୁ, ସିଏ ସେଇ ଯାଇକି କାହାକୁ ଡାକୁନି କି କରୁନି, ରକ୍ତ ସୁଡ଼ୁବୁଡ଼ିରେ ପଡ଼ିଛି। ମୁଁ କହିଲି କୁଆଡ଼େ ଗଲା କୁଆଡ଼େ ହେଲା, ମୋ ଝିଅକୁ ଧର ଧର ନେଇକି ଗଲା ଆସକୁ, ଏକାନେ ଗଳାଟାକୁ ପୁରା ଏକାନେ ମଝିରୁ କାଟିଦେଇଛି, ଆଉ ତାର ଜୀବନ ନାହିଁ, ରକ୍ତ ଏକାନେ 2-3 ବାଲି ଢିହ ପଳେଇଛି। ମୁଁ ଯେତେବେଳେ ମୋ ଝିଅ ଝିଅ ଡାକିଲି ଆଉ କ'ଣ ଶୁଣିବ କି? ଏଥିପାଇଁ ଆପଣ କାହାକୁ ସନ୍ଦେହ କରୁଛନ୍ତି? ଆପଣଙ୍କର କ'ଣ ପୂର୍ବ ଶତ୍ରୁତା ଥିଲା ନା କ'ଣ? ମୋର କିଏ ପୂର୍ବ ଶତ୍ରୁତା ନାହିଁ। ତଥାପି ଏମିତି ଘଟଣା ଘଟଣା କାହିଁକି କଲା? କିଏ କାହାକୁ ନେଇକି ସନ୍ଦେହ କରୁଛନ୍ତି ଆପଣ? ଗାଁର ଗୋଟେ ପୁଅଟା, ତାକୁ କ'ଣ ନା ଯାଇକି ସାଇବାବା ମନ୍ଦିରରେ ଟିଉସନ୍ କରୁଥିଲା, ଟିଉସନ୍ କରିବାରେ ତାକୁ ତା ନମ୍ବରଟା ତା ବାସ୍କେଟ୍ରେ ପକେଇଲା, ପକେଇଲା ଯେମିତି ମୋତେ ଆସିକି ସାଙ୍ଗେ ସାଙ୍ଗେ ଗଲା ମାମା, ମୋତେ ସେଇ ଯେଉଁ କେଳୁ ପୁଅ ମୋତେ ନମ୍ବରଟେ କମାଇ ଦେଇଛି, ନିଅ କଥା ହେବ। ମୁଁ କହିଲି ମୋ ଝିଅ ତ ସିନ୍ଧିଆ ନାହିଁ, କେଳୁ ପୁଅ କମାଇ ଦେଇଛି ଏଇ ନମ୍ବରରେ, ମୋ ମୋବାଇଲ୍ରେ ମାରିଲି ନମ୍ବର, ନମ୍ବର ଯେମିତି ମାରିଲି ଯେମିତି ମାରିଲି ତା ନମ୍ବର ଆସିଲା। ମୁଁ କହିଲି ଏ ଜଲ୍ଦି ଆସେ ଘରକୁ, ଆସିଲା ଯେମିତି କହିଲା, ମୁଁ କହିଲି ଆରେ ତୁ କ'ଣ ପାଇଁ ମୋ ଝିଅକୁ ଏବେ ମାସେ ହେଲା ହଇରାଣ କରୁଛୁ? ନା ଭବି ବାପା ବ୍ୟସ୍ତ ହୁଅନି, ମୁଁ ତାକୁ ତମ ଝିଅ ସେମିତି ନାହିଁ, ମୁଁ ଟାଇମ୍ ପାସ୍ ହେରା ତାକୁ ଭଲ ପାଇବାକୁ କହୁଛି ଯେ ସେ ମୋ ଉପରେ ଅପୁନି, ମୁଁ ସେଇଥିପାଇଁ ତାକୁ ବାରମ୍ବାର ତାକୁ ବାଟରେ ହାଟରେ ଜଗୁଛି। ତାହେଲେ ଆପଣ କ'ଣ ସନ୍ଦେହ କରୁଛନ୍ତି ସେଇ ପିଲା ଏଇଭଳିଆ କାଣ୍ଡ କରିଛି ବୋଲି? ମୁଁ ଭାବୁଛି ସେଇ ପିଲା କରିଛି, ତାକୁ ୱାର୍ଡିଙ୍ଗି 4 ଦିନ ହେଲା ଦେଇଥିଲି, ତାକୁ 4 ଦିନ ହେଲା ୱାର୍ଡିଙ୍ଗି ଦେଲି, ଆଉ ଯଦି ହଇରାଣ କରିବୁ, ମୋ ଝିଅର +2 ପରୀକ୍ଷା, ହଇରାଣ କରନି, +2 ପରୀକ୍ଷା ସରିବ, ସରିଲେ ମୋ ପିଲାକୁ ପାଠ ପଢ଼େଇବି କି ନ ପଢ଼େଇବି ମୁଁ ଜାଣିଛି, ତୁ ହଇରାଣ କରନି, ମୁଁ 7ରେ ଯିବି, 7ରେ ଆସି ତୁ ଯଦି ହଇରାଣ ଦେନେ ଦେଖିବି ତତେ ପୋଲିସରେ ଦେବି କହାରୁ। ଏତିକି ତ କହିକି 4 ଦିନ ହେଲା ରହିଥିଲି, 4 ଦିନ ହେଲା ରହିବାକୁ ତ ସିଏ ଏ କାଣ୍ଡ କରିଛି କି? ବୋହୁ ପିଲାକୁ ଛାଡ଼ିକି ଯାଇଥିଲି ପାଖରେ, ସେ ବୋହୁ ପିଲା ମରିବ ହଜିବ ବୋଲି ସେ ଭଲ ପାଇକି ଆଇଥିଲା ସେ ଯୁବ, ତାକୁ ତା ବାପା ମା ପଚାରିଲେନି, ନ ପଚାରିଲା କ'ଣ ମୁଁ ଝିଅ କରିକି ଆଣିକି ରଖିଲି, ଘରେ ବାହା କରିକି ମୋ ପୁଅ ପାଖରେ ରଖିଲି, ରଖିବା ଭିତରେ ଗାଲେଇଲା, ଏଇଟା କଲା ସେଇଟା କଲା, କିଛି ଆଉ କଲାନି। ମୁଁ ତାକୁ ଇଆଡ଼ୁ ସିଆଡ଼ୁ ଯେତେବେଳେ କହିଲି କହିଲା ଦୌଡ଼ ଦେଇଦେବି, ବିଷ ଖାଇଦେବି କହିକି ଗାଡ଼ିରେ ଡେଇଁବି, ଇନ୍ତି ହେଲା ବୋଲି ତାକୁ ଜଗିକି ରହିକି
ସାଇ ବେଲାକୁ ବନ୍ଧୁ ବାନ୍ଧବକୁ ଡାକିକି ସମସ୍ତଙ୍କି ନିର୍ମାୟ କଲି। ପୋଲିସ ଥାନାକୁ ଯିବାକୁ କହାରୁ ମୋତେ କହିଲେ ପୋଲିସ ଥାନା ଆମ ବନ୍ଧୁ ବାନ୍ଧବ କହିଲେ ଯାଆନି। ମୁଁ କହିଲି ସେ ଝିଅ ହାତ ନେଖା ଗୋଟେ ନେଖିକି ରଖିବି, ମୁଁ ଯେଉଁଠି ସେ ମରିହଜିଗଲେ ମୁଁ ଥାନାରେ ସେ କଥା ସେ ଗୋଟିକ ଦେଖେଇବି। ମୁଁ ଏତିକି କହିକି ତା ହାତରୁ ନେଖାଟା ରଖିଥିଲି। ନେଖାଟା ରଖିବା ଭିତରେ ସିଏ ମୋତେ ମାରିଦେଇଥିଲେ। ମୁଁ ରଖିଥିଲି ବୋଲି ମୋ ରାଗଟା ମୋ ଝିଅ ଉପରେ କ'ଣ ଛୁଟି ଯାଇଦେଲା କି? ତାହେଲେ ମା, ମୋଟାମୋଟି ଭାବରେ ଆମେ ଭାବିବା ନେବା ଯେ ଦୁଇଟି ଦିଗରୁ ଆପଣଙ୍କର ସନ୍ଦେହ ହେଉଛି, ଗୋଟେ ହେଉଛି ଆପଣଙ୍କ ବୋଉ ଆଉ ଗୋଟେ ହେଉଛି ଆପଣଙ୍କର ତାର ଭାବି ପ୍ରେମିକ, ଏହା ତ ଆମେ ନିଶ୍ଚିତ ଭାବରେ ଧରି ନେବା ଯେ ଏଇ ଦୁଇ ଜଣ। ମୁଁ କାଲି ଯାହାର ବାହାରିବ ମୋର ଫାଶୀ ଦରକାର, ଫାଶୀ ପାଇଲେ ମୋ ଝିଅ ଶାନ୍ତି ପାଇବ, ମୁଁ ଶାନ୍ତି ପାଇବି। ଯଦି ନ୍ୟାୟ ନ ଦେଖିବେ ମୁଁ ଜୀବନ ହାରିଦେବି, ମୋ ପାଇଁ କିଏ ଦାୟୀ ନାହିଁ। ମୁଁ ଜୀବନ ହାରିବା କଥା ହାରିବି, ମୋ ନ୍ୟାୟଟା ମୁଁ ପାଇବି, ମୋ ଝିଅର ଶାନ୍ତି। ମୁଁ ଯାହାକୁ ହେଲେ ଦୁଇ ଜଣକୁ ଫାଶୀ ଗୁଣ୍ଡରେ ଝୁଲେଇବି, ମୁଁ ନ୍ୟାୟ ପାଇବାଟା ପାଇବି। ମୁଁ ନ ପାଇଲେ ମୁଁ ନିଜେ ଆତ୍ମହତ୍ୟା କରିବି, ମୁଁ ତ ପାଇବିନି ମୋ ଝିଅକୁ, ଆଉ ବଞ୍ଚିକି ଲାଭ କ'ଣ କୁହ? ମୁଁ 17 ବର୍ଷ କାଳ ତାକୁ ବଞ୍ଚେଇଥିଲି, +2 ପଢ଼ାଉଥିଲି, ମୁଁ ଏ ଠେଲା ବେପାର କରିକି ଚଳାଉଥିଲି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଶୀତ ବଢ଼ିବା ସହ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ବୃଦ୍ଧି ପାଇବାରେ ଲାଗିଲାଣି। ପକ୍ଷୀଙ୍କ ସଂଖ୍ୟାରେ ଯେତିକି ବୃଦ୍ଧି ପାଉଛି ସେତିକି ସଂଖ୍ୟାରେ ପକ୍ଷୀ ଶିକାର ବି ବଢ଼ିବାର ଲାଗିଛି। ଗତକାଲି ଚିଲିକାର 1 ନମ୍ବର କୁଦ ନିକଟରେ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରି 2 ପକ୍ଷୀ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 57 ମୃତ ଓ 3 ବିଦେଶଗତ ପକ୍ଷୀ, ବନ୍ଧୁକ, ଡଙ୍ଗା, ମୋବାଇଲ ଫୋନ, ଛୁରୀ, ଗୁଳି ଆଦି ଜବତ କରିଛି। ଚିଲିକାର ମଙ୍ଗଳାଯୋଡ଼ି ଅଞ୍ଚଳରେ ହଜାର ହଜାର ବିଦେଶୀ ପକ୍ଷୀଙ୍କ ସମାଗମ ହେବାରେ ଲାଗିଲାଣି। ସେହି ଅନୁପାତରେ ଶିକାରୀ ବି ସକ୍ରିୟ ହୋଇଛନ୍ତି। ତେବେ ପକ୍ଷୀ ଶିକାରୀକୁ ଲଗାମ ଦେବାରେ ବନ୍ୟପ୍ରାଣୀ ବିଭାଗ ସକ୍ଷମ ହୋଇପାରୁନାହିଁ, ତେଣୁ ପକ୍ଷୀ ଶିକାରୀ ଚିଲିକାରେ ବେଧଡ଼କ ସେମାନଙ୍କ ବେପାରକୁ ଜାରି ରଖିଥିବା ଦେଖିବାକୁ ମିଳିଛି। ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଚିଲିକାର ଦେଇପୁର ନିକଟବର୍ତ୍ତୀ 1 ନମ୍ବର କୁଦ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତଗତିରେ ଯାଉଥିବା ଏକ ଡଙ୍ଗାକୁ ଅଟକିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପକ୍ଷୀ ଶିକାରୀମାନେ ବନ୍ୟପ୍ରାଣୀ ବିଭାଗର ନିର୍ଦ୍ଦେଶକୁ ନ ମାନି ପଳାଇ ଯାଉଥିବା ବେଳେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ 2 ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ଶିକାରୀ ଦ୍ୱୟ ହେଲେ ଟାଙ୍ଗି ଥାନା ସୋରଣ ଗ୍ରାମର ମମତାଜ ଖାଁ ଓ ନୁରୁଲ ଖାଁ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, 500 ଫୁଟା ଗୁଳି, ବନ୍ଧୁକରେ ବ୍ୟବହୃତ ପାଉଡର, ମୋବାଇଲ ଫୋନ, ଛୁରୀ ସହ ଗୋଟିଏ ମେସିନ ଡଙ୍ଗା ଜବତ କରାଯାଇଛି। ତେବେ ବନ୍ୟପ୍ରାଣୀ କର୍ମଚାରୀଙ୍କୁ ଆକ୍ରମଣ କରି ସରୋମା ମୁସଲମାନ ସାହିର 5 ପକ୍ଷୀ ଶିକାରୀ ଫେରାର ହୋଇଯାଇଛନ୍ତି। ଫେରାର ଶିକାରୀଙ୍କ ନାମରେ ଟାଙ୍ଗି ଥାନାରେ ମାମଲା ରୁଜୁ କରିଛି ପ୍ରାଣୀ ବିଭାଗ। ଚିଲିକାର ବିସ୍ତୀର୍ଣ୍ଣ ଜଳରାଶିରେ ହାତ ଗଣତି କେତେକ କର୍ମଚାରୀ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସମ୍ଭବ ହେଉନାହିଁ। ତେବେ ଟାଙ୍ଗିରେ ଅବସ୍ଥାପିତ ଟାଙ୍ଗି ବନ୍ୟପ୍ରାଣୀ ବିଭାଗରେ ରେଞ୍ଜରଙ୍କ ଅଭିଜ୍ଞତା ନଥିବାରୁ କର୍ମଚାରୀମାନଙ୍କ ମଧ୍ୟରେ ତାଳମେଳ ରହୁନାହିଁ, ଯାହାର ଫାଇଦା ଶିକାରୀ ନେଉଥିବାର ଚର୍ଚ୍ଚା ହେଉଛି। ଆଗକୁ ନୂଆବର୍ଷ ଆସୁଥିବାରୁ ପକ୍ଷୀ ଶିକାର ବି ବଢ଼ିବାର ଆଶା କରାଯାଉଛି। ଆଜି ବର୍ତ୍ତମାନ ଶକ୍ରଓଳି ହୋଇଥିଲା 1 ବାର୍ଡ଼ 1 ଆକ୍ୟୁଜ୍, ଆଉ କାଲି ରାତିରେ ହୋଇଥିଲା 3 ବାର୍ଡ଼ 2 ଆକ୍ୟୁଜ୍, ଏବେ 2 ଆକ୍ୟୁଜ୍ ଧରା ହୋଇଛନ୍ତି, ଆଉ 60 ବାର୍ଡ଼ ସିଝିଯାଇଛି, ଡଙ୍ଗା ଗୋଟେ, ବନ୍ଧୁକ ଗୋଟେ ସିଝିଯାଇଛି, ଏବଂ ଗୁଳିଗୋଳା ବି ସିଝିଯାଇଛି। ଆମର ଫରେଷ୍ଟର କନ୍ସର୍ନ ଫରେଷ୍ଟରକୁ ସେମାନେ ଡବଲ ବ୍ୟାରେଲ୍ର ପଛଆଡ଼େ ବାଡ଼େଇ ଦେଇଛନ୍ତି, ତା ଗୋଡ଼ଟା ବି ଇଞ୍ଜୋର୍ଡ଼ ହୋଇଛି, ଆଉ ଜଣେ ୱାଚର୍ ବି ଇଞ୍ଜୋର୍ଡ଼ ହୋଇଛି, ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରି ଆଉ ଭାବୁଛୁ ଆମେ ଥାନାରେ ଏଫ୍ଆଇଆର୍ ଦେଇ ସେଇ ଯେଉଁ ମାନେ ପଳାଇଛନ୍ତି 5 ଜଣ ତାଙ୍କ ନାଁରେ ଏଫ୍ଆଇଆର୍ ଦେବୁ। ଧନ୍ୟବାଦ। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।